କାହା ଉପରେ ଥରେ ବିଶ୍ୱାସ ହୋଇଗଲେ ନା ପର ଲୋକ ବି ଆପଣାର ହୋଇଯାଆନ୍ତି, ଆଉ ବିଶ୍ୱାସ ଭାଙ୍ଗିଗଲେ ନିଜ ଲୋକ ବି ପର ହୋଇଯାଆନ୍ତି। ତେବେ ସବୁଠାରୁ ବଡ଼ କଷ୍ଟର କଥା ହେଉଛି ଦୁନିଆରେ କାହା ଉପରେ ବିଶ୍ୱାସ କରିବ, କାହା ଉପରେ ଅବିଶ୍ୱାସ କରିବ ଜାଣିବା ବଡ଼ ମୁସ୍କିଲ। ସାଙ୍ଗମାନେ କଥାରେ ନାହିଁ କି ଯେମିତି ଦେବ ସେମିତି ପାଇ, ଯେମିତି ବୁଣିବ ସେମିତି ଦାୟୀ। ସମ୍ପର୍କକୁ ସମ୍ମାନ କଲେ ହିଁ ଆପଣମାନେ ସମ୍ମାନ ପାଇବେ, ସମ୍ପର୍କକୁ ଅସମ୍ମାନ କଲେ ଆପଣମାନେ ଅସମ୍ମାନ ହିଁ ପାଇବେ। ନହେଲେ ଦିନେ ଏମିତି ସମୟ ଆସିବ, ସମ୍ପର୍କ ତ ଥିବ ହେଲେ କେହି ଆପଣାର ବୋଲି ନଥିବେ। ତେଣୁ ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ବେଳେବେଳେ ସମୟ ବାହାର କରି କିଛି ସମୟ ନିଜର ସମ୍ପର୍କୀୟମାନଙ୍କୁ ଦିଅନ୍ତୁ। ଯଦି ତାଙ୍କ ପାଖକୁ ଯାଇ ବି ପାରୁନାହାନ୍ତି ତାହେଲେ କମ୍ ସେ କମ୍ ଫୋନ୍ରେ ଟିକେ କଥା ହେଇଯାଆନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ଆପଣଙ୍କ ଜୀବନରେ ଆଗରୁ କିଛି ଭୁଲ କରିଥିଲେ ଆଉ ଏବେ ବି କିଛି ଭୁଲ କରୁଛନ୍ତି ତାହେଲେ ଚିନ୍ତା କରନ୍ତୁ ନାହିଁ, ଏବେ ବି ସମୟ ଅଛି। ଆପଣ ଚାହିଁଲେ ନିଜକୁ ବଦଳାଇ ପାରିବେ। କାହିଁକି ନା ମହାପାପୀ ରତ୍ନାକର ବି ଦିନେ ବାଲ୍ମୀକି ହୋଇପାରିଥିଲେ, ଆଉ ମହାମୂର୍ଖ କାଳିଦାସ ବି ଦିନେ ନିଜକୁ ପଣ୍ଡିତ କରି ଗଢ଼ି ତୋଳିଥିଲେ। ତେଣୁ ଆପଣଙ୍କ ପାଖରେ ବି ସମୟ ଅଛି। ଯଦି କାହା ମନରେ ଆଗରୁ କଷ୍ଟ ଦେଇଛନ୍ତି ତାକୁ ଯାଇ କ୍ଷମା ମାଗି ନିଅନ୍ତୁ। ଯଦି କୌଣସି କାମରେ ଅବହେଳା ବି କରିଛନ୍ତି ତାହେଲେ ସେହି କାମକୁ ପୁଣି ଆଉ ଥରେ ଆରମ୍ଭ କରନ୍ତୁ। ଯଦି ନିଜର କିଛି ଖରାପ ଅଭ୍ୟାସ ଅଛି ଆଜି ହିଁ ତ୍ୟାଗ କରନ୍ତୁ। ଦେଖିବେ ପୁଣି ଥରେ ନିଜକୁ ଭଲ କରି ଗଢ଼ି ତୋଳି ପାରିବେ। ତେବେ ମୁଁ ବି କାହା ମନରେ କଷ୍ଟ ଦେଇଥାଏ ତାହେଲେ ମୋତେ ବି କ୍ଷମା କରିଦେବେ। କାରଣ କହିବା ଲୋକ ମହାନ ନୁହେଁ, ପ୍ରକୃତରେ ଯେ ସବୁ କଥାକୁ ସହିକି କ୍ଷମା କରିଦିଏ ସେ ହେଉଛି ବହୁତ ମହାନ। ଶାରୀରିକ ସମ୍ପର୍କକୁ ଆଶା ରଖି ଯେଉଁମାନେ ପ୍ରେମ କରନ୍ତି ନା ତାଙ୍କୁ ମାନସିକ ଅଶାନ୍ତି ଛଡ଼ା ଆଉ କିଛି ବି ମିଳେନି। କାହିଁକି ନା ଶାରୀରିକ ହେଉଛି ତାରିଖ ଭଳିଆ, ରାତି ପାଇଗଲେ ବଦଳିଯିବ, କିନ୍ତୁ ଯେଉଁମାନେ ହୃଦୟରୁ ଭଲ ପାଆନ୍ତି ତାଙ୍କ ପ୍ରେମ ପୌରାଣିକ ଭଳିଆ ଶତାବ୍ଦୀ ବିତିଗଲେ ବି ଯେମିତିକି ସେମିତି ରହିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ହୃଦୟରୁ ଧନ୍ୟବାଦ।